ଟଙ୍କାର ମନ୍ଦିର ଗଢ଼ା ହେଉଛି, କିନ୍ତୁ ଯେଉଁମାନଙ୍କ ପାଇଁ ଆଜି ଆମେ ମନ୍ଦିର ନିର୍ଭୀକ ଭାବରେ ତିଆରି କରୁଛୁ, ବିଭିନ୍ନ ଦେବାଦେବୀଙ୍କୁ ନେଇ ପୂଜା କରୁଛୁ, କିନ୍ତୁ ସେମାନଙ୍କ ପାଇଁ ସେଇମାନଙ୍କ ପାଇଁ କିଛି କରାଯାଉନି। ସେମାନେ କେଉଁଠି ରାସ୍ତା କଡ଼ରେ କେଉଁଠି ଗୋଟେ ଫୁଲ ଉଦ୍ୟାନରେ ଏମିତି ତାଙ୍କୁ ରଖାଯାଇଛି। କିନ୍ତୁ ଆପଣମାନେ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ମୁଁ କଲେଜର ସମସ୍ତ କର୍ମକର୍ତ୍ତା ଏବଂ ଆମର ସେ ଅଞ୍ଚଳର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଦାତାମାନଙ୍କୁ, ଦର୍ଶନାର୍ଥୀମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି। ଆଜି ଜଣେ ସଂଗ୍ରାମୀ ପୁରୁଷଙ୍କ ପାଇଁ ଆଜି ଗୋଟିଏ ମନ୍ଦିର ଗୋଟିଏ ଭାରତବର୍ଷରେ ପ୍ରଥମ ହେଇ ମାଲକାନଗିରିରେ ଜନ୍ମଗଲା। ଇଏ ହେଉଛି ପ୍ରକୃତରେ ମାଲ୍ୟବନ୍ତ ଗିରି ମନ୍ଦିର। ବିଶ୍ୱପ୍ରେମୀ ପଦ୍ମଶ୍ରୀ ଯେଉଁ ସାରା ବିଶ୍ୱ ପାଇଁ ଯେଉଁ ବାର୍ତ୍ତା, ତା ଦ୍ୱାରା ଛାତ୍ରଛାତ୍ରୀ ମାନେ ବହୁତ ଅନୁପ୍ରାଣିତ। ଆଉ ଆମ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଆମ ଅନୁଷ୍ଠାନରେ ପୂର୍ବରୁ 25 ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସେ ପୂଜ୍ୟ ପୂଜ୍ୟା, ତାଙ୍କୁ ତାଙ୍କ ସମ୍ମାନାର୍ଥେ ମୁଖ୍ୟତଃ ବାବାଙ୍କ ମାର୍ଗଦର୍ଶନରେ ମନ୍ଦିର ପ୍ରତିଷ୍ଠା ହେଇଛି। ଏଇଟା ଏହା ଦ୍ୱାରା ବହୁତ ଛାତ୍ରଛାତ୍ରୀ ମାନେ ବହୁତ ମାନେ ପ୍ରଭାବିତ। ଆଗରୁ ଆମର ସବୁବେଳେ ଏଠି ଧୂପ ଦୀପ ଦେଇ ପୂଜା କରାହେଉଥିଲା, ବର୍ତ୍ତମାନ ସେଟା ଟିକେ ଆହୁରି ଭଲ ଇଏରେ କରାଯିବ। ଯେହେତୁ ଶହୀଦ ଲକ୍ଷ୍ମଣ ନାୟକ ମାଲକାନଗିରି ଜିଲ୍ଲାର ଗାନ୍ଧୀ, ତାଙ୍କ ଦେଶ ପ୍ରେମ, ତାଙ୍କ ଜାତି ପ୍ରେମ, ସେ ଆମ ଜିଲ୍ଲାର ଗର୍ବ ଗୌରବ, ସ୍ୱାଭିମାନ, ଅସ୍ମିତାର ପ୍ରତୀକ। ଏ ଅବସରରେ ବାବାଙ୍କୁ ଅନୁରୋଧ ଉପସ୍ଥିତ ଭଦ୍ରମଣ୍ଡଳୀଙ୍କୁ କିଛି ଉଦ୍ବୋଧନ ଦେବା ପାଇଁ। ବନ୍ଦେ ମାତରମ୍, ବନ୍ଦେ ଭାରତ, ବନ୍ଦେ ଉତ୍କଳ, ବନ୍ଦେ ଲକ୍ଷ୍ମଣ ନାୟକ। ପଶ୍ଚିମାଞ୍ଚଳରେ ଏକ ଗରିବ ଆଦିବାସୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେଦିନ ସେ ଜାଣିନଥିଲେ କି ତାଙ୍କର ଆତ୍ମୀୟ ସ୍ୱଜନମାନେ ଜାଣିନଥିଲେ ଯେଉଁ ପୁଅଟିକୁ ସେ ଜନ୍ମ ଦେଇଛନ୍ତି, ସେ ଭବିଷ୍ୟତରେ ସମଗ୍ର ଦେଶର ଗୋଟିଏ ମହାନ ବ୍ୟକ୍ତି, ଆମ ଦେଶରେ ବା ଆମ ରାଜ୍ୟରେ ଜନ୍ମ ହୋଇଥିଲେ। ଆମେ ତାଙ୍କୁ କ'ଣ କହୁଛୁ? ଗୋଟିଏ ମୂର୍ତ୍ତି ବସେଇ ଦେଉଛୁ, ଆଉ ସେ ମୂର୍ତ୍ତିରେ ଗୋଟିଏ ଫୁଲମାଳ ଦେଇ ଦେଉଛୁ। ଏ ବର୍ଷର ଜନ୍ମଦିନ ଯଦି ଫୁଲମାଳ ଦିଆଗଲା, ତା ପର ଜନ୍ମଦିନ ପର୍ଯ୍ୟନ୍ତ ସେ ଫୁଲମାଳଟି ବେକରେ ରହିଲା। ଯାହାର ବ୍ୟତିକ୍ରମ। ଆଜି ଆପଣମାନେ ଲକ୍ଷ୍ୟ କରିଥିବେ, ବଡ଼ ବଡ଼ ମଞ୍ଚରେ ଆମର ସବୁ ଯେଉଁମାନେ ନେତୃବୃନ୍ଦ ବା ଯାହାକୁ ଆପଣମାନେ ମୁରବୀ ଭଳି ଭାବୁଛନ୍ତି, ତାଙ୍କ ପାଇଁ ଗୋଟିଏ ଫୁଲମାଳ ଗୁନ୍ଥା ହେଉଛି। ଯେଉଁ ଫୁଲମାଳ କନ୍ଦିରେ ବା ଫୁଲମାଳର ଯେଉଁ ବଳୟ ଭିତରେ 3-4 ଜଣ VIP ଲୋକ ବା ମୁଖ୍ୟ ଲୋକ ରହିପାରିବେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଏହି ଭାରତ ହେଉଛି ଗୋଟେ ସୁନ୍ଦର, ଯେଉଁ ଫୁଲ ବୋଲି ଆପଣ ଭାବିବେ, ସେ ପଦ୍ମ ଫୁଲ ବୋଲି ଭାବନ୍ତୁ, କଇଁ ଫୁଲ ବୋଲି ଭାବନ୍ତୁ, କି ତରାଟ ଫୁଲ ବୋଲି ଭାବନ୍ତୁ,
ଏ ଫୁଲ ସାମାନ୍ୟ ଖରାରେ ଟିକେ ଝାଉଁଳି ପଡ଼ିଗଲା, ସେ ପୁଣି ତାର ସମୟାନୁକ୍ରମେ ସେ ତାର ପରାକ୍ରମ ଦେଖାଇଲା। ତେଣୁ ସବୁ କଥାର ଗୋଟେ ନଥା ବାହାର କରିବା ପାଇଁ ଅନେକ ଲୋକ ଇଏ ରାଜ୍ୟରେ ଅଛନ୍ତି। ଗୋଟେ ଭଲ କଥାଟାକୁ ସେଟାକୁ ଗୋଟେ ଅଲଗା ପ୍ରକାରର କହିବେ। ଯେମିତି ବନ୍ଦେ ମାତରମ୍, ଆଜି ବି ଏଇ ବନ୍ଦେ ମାତରମ୍ ଶବ୍ଦର ଅର୍ଥକୁ ଅନେକ ଅନର୍ଥ କରି ବୁଝୁଛନ୍ତି। ଯେମିତି ଆମେ କହୁଛୁ ଜନଗଣ ମନ ଅଧିନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା। ଥରେ ଜଣେ ବ୍ୟକ୍ତି ବଳିଆକୁ ପଚାରିଲେ, ଭାରତ ଯଦି ଭାଗ୍ୟ ବିଧାତା ହେଲା ତାହେଲେ ଆମ ଯେଉଁ ଇଷ୍ଟ ସେ ପୁଣି କୁଆଡ଼େ ଗଲେ? ଏ ତ ଭାଗ୍ୟ ବିଧାତା ହେଲେ ଭାରତ, ତାହେଲେ ଆମେ କ'ଣ ଆକୁ ପଢ଼ିବା ଉଚିତ ହେବ? ମୁଁ କହିଲି ଆପଣ କିଛି ଜାଣିଛନ୍ତି, ମାନୁଛି, କିନ୍ତୁ ଗୋଟେ ଧାଡ଼ି ଆପଣ ଭୁଲି ଯାଉଛନ୍ତି। ଭାରତ କହିଲେ ଗୋଟାଏ ଦେଶକୁ କେବଳ ବୁଝଉନି, ଭା କହିଲେ ଜ୍ଞାନ, ପ୍ରତିଭା, ମହିମା। ତେଣୁ ଏଇ ଯେଉଁ ଭାରତ, ଆମେ ଯେଉଁ ଭାରତ ବର୍ଷରେ ଅଛୁ, ଇଏ ଗୋଟେ ଦେଶର ନାଁ, କିନ୍ତୁ ସମଗ୍ର ବିଶ୍ୱ ହିଁ ଭାରତ, ସମଗ୍ର ପୃଥିବୀ ହେଉଛି ଭାରତ। ଯେଉଁଠି ଜ୍ଞାନ ଅଛି, ବିଜ୍ଞାନ ଅଛି, ଭକ୍ତି ଅଛି, ସେବା ଅଛି, ବିଶେଷ ଭାବରେ ଭଗବତ ଆରାଧନା ଅଛି, ସାଧୁସନ୍ତମାନେ ଅଛନ୍ତି, ସେ ଦେଶ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ କେବେ ଆବଦ୍ଧ ହୋଇପାରେ ନା। ତେବେ ଯାହା ହଉ, ଏଇ ଆର୍ଯ୍ୟାବର୍ତ ଭାରତବର୍ଷ, ଯାହାକୁ କୁହାଯାଇଛି ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ। ଆମେ ଭାରତୀୟ ହଉ ବା ଉତ୍କଳୀୟ ହଉ, ପଶ୍ଚିମାଞ୍ଚଳର ପୂର୍ବାଞ୍ଚଳର ଯେଉଁ କୋଣର ମଣିଷ ଆମେ ହଉ, କିନ୍ତୁ ଆମର ଧର୍ମ ହେଉଛି ମାନବ ଧର୍ମ। ଏଇ ମାନବ ଧର୍ମର ନାଁ ଦିଆଯାଇଛି ସନାତନ ଧର୍ମ ବୋଲି। ସନାତନ ଧର୍ମର ଉଦ୍ଦେଶ୍ୟ ହେଉଛି ଗୋଟିଏ, ବସୁଧୈବ କୁଟୁମ୍ବକମ୍। ଏ ପୃଥିବୀ ହେଉଛି ଆମର ପରିବାର। ଆଉ ଏଇ କଥାର ଆଉ ଗୋଟିଏ ଅର୍ଥ ହେଉଛି ସର୍ବେ ଭବନ୍ତୁ ସୁଖିନ। ତେଣୁ ଯଦି ଆଜି ଆପଣମାନେ ଖୋଜିବେ, ତ୍ରେତୟା ଯୁଗରେ ଜଣେ ହନୁମାନଙ୍କୁ ସିନା ରାମ ଖୋଜୁଥିଲେ, ତେଣୁ ଏ ଯୁଗର ସମଗ୍ର ମାନବ ସେ ଗୋଟିଏ ହନୁମାନଙ୍କୁ ଖୋଜୁନି, ସେ ଶହ ଶହ ହନୁମାନଙ୍କୁ ଖୋଜୁଛି। ସେ ହେଉଛନ୍ତି ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ ଏବଂ ଲକ୍ଷ୍ମଣ ମୁଣ୍ଡା, ଯାହାଙ୍କୁ କୁହାଯାଉଛି ଭଗବାନ ଲକ୍ଷ୍ମଣ ମୁଣ୍ଡା, ବିର୍ସା ମୁଣ୍ଡା, ରଘୁ ଦିବାକର। ଏଇଭଳି ଭାବରେ ସମଗ୍ର ଓଡ଼ିଶାରେ ଯେତିକି ଆମେ ପାଇବା, ତାଠାରୁ ଆହୁରି ଅଧିକ ପାଇବା ସମଗ୍ର ଭାରତବର୍ଷରେ। ଏଇ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଭିତରେ, ନିଭୃତ ଅନ୍ଧକାର କାରାଗାର ଭିତରେ ଯୋଗୀ ଅରବିନ୍ଦ
ସେ ଯୋଗୀ ରୂପରେ ପରିଚିତ ହେଇଥିଲେ। ପଣ୍ଡିତ ରାମଚନ୍ଦ୍ର ଶର୍ମା ତାରି ଭିତରୁ ସେ ମାନେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଏଭଳି ଏ ଦେଶ ଥିଲା, ସେତେବେଳେ କେଉଁ ପ୍ରକାର ରକ୍ତ ପ୍ରବାହିତ ହେଉଥିଲା। ବାଜି ରାଉତଙ୍କ ଭଳି ଗୋଟେ ବ୍ୟକ୍ତି ବା ଛୋଟ ପିଲା, ସିଏ ମଧ୍ୟ ଇଂରେଜର ଗୁଳିରେ ଟଳି ପଡ଼ିଲା, କିନ୍ତୁ ବନ୍ଦେ ମାତରମ୍ ତା ପାଟିରୁ ଯାଇନି। ଏଇ ଦେଶର ଖାଲି ବାଜି ରାଉତ ନୁହନ୍ତି, ଏଇ ଦେଶର ଜଣେ ମୂଷା ମଲ୍ଲିକ ଥିଲେ। ସେ ସ୍ୱାଧୀନତା ସଂଗ୍ରାମକୁ ଯିବା ପାଇଁ ତାଙ୍କ ନିଜ ସ୍ତ୍ରୀକୁ ତାକୁ ବୁଝେଇ ସୁଝେଇ ଆଉ ଜଣଙ୍କ ସହିତ ବାହାଘର କରିଦେଇ ସେ ସଂଗ୍ରାମକୁ ଚାଲିଗଲେ। ତେଣୁ ଏଇଭଳିଆ ଲୋକମାନଙ୍କୁ ଆମେ ପାଇଛୁ। ତେଣୁ ଆମେ ନିଜକୁ ଧନ୍ୟ ମନେ କରିବା ଉଚିତ। ତାର ଅର୍ଥ ନୁହେଁ ଯେ ଆମେ ଯେଉଁମାନଙ୍କୁ ଧନ୍ୟ ବୋଲି ଭାବୁଛୁ ଆଉ ସମସ୍ତେ ଯେ ଅଧନ୍ୟ, ସେ କଥା ଆମେ କହୁଛୁ। କିନ୍ତୁ ଏ ଦେଶ ସଂଗ୍ରାମର ମାଟି। ଏ ଦେଶର ମହାନ ଯୁଦ୍ଧରେ ଦିନେ ଗୀତା ଭଳି ପବିତ୍ର ଶାସ୍ତ୍ର ମାନେ ଆତ୍ମପ୍ରକାଶ କରିଥିଲା। ଏଇ ଦେଶର ରାମାୟଣ ଯୁଦ୍ଧରେ ରାବଣ ଭଳି ଗୋଟେ ମହାନ ବ୍ୟକ୍ତି, ସେ ମଧ୍ୟ ରାମଙ୍କୁ ଦର୍ଶନ କରି ଶେଷରେ ରାମଙ୍କୁ ଉପଦେଶ ଦେଇ ସେ ମଧ୍ୟ ଦେହତ୍ୟାଗ କରିଥିଲା। ଏଇ ହେଉଛି ଆମର ଭାରତବର୍ଷର କଥା। ଆମେ ହେଉଛୁ ସେଇ ଭାରତବର୍ଷର ଗୋଟେ ରାଜ୍ୟ, ଉତ୍କଳର। ତେଣୁ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମୟିତ୍ରେ। ଏ ମାଟିର ପ୍ରଥମ ଅଧିବାସୀ ମାନେ ହେଉଛନ୍ତି ଆଦିବାସୀ। ଆମ ଜଗନ୍ନାଥଙ୍କୁ ଯିଏ ପ୍ରଥମେ ପୂଜା କରିଥିଲେ, ସିଏ ହେଉଛନ୍ତି ବିଶ୍ୱାବସୁ ଶବର। ଆମ ଜାତିର ଜଣେ ଅସ୍ପୃଶ୍ୟ ମଣିଷକୁ ଯେତେବେଳେ ଆମେ ଭାବୁଥିଲୁ, ତାରି ହାତରୁ ନଡ଼ିଆ ଖାଇଥିଲେ ପ୍ରଭୁ ଜଗନ୍ନାଥ। ତେଣୁ ଜାତିବାଦକୁ ପ୍ରଥମେ ଉପେକ୍ଷା କରାଯାଉ। ଆମେ ମଣିଷ ଜାତି ମାତ୍ର ଦୁଇ ଭାଗରେ ଆମେ ବିଭକ୍ତ, ପୁରୁଷ ଓ ନାରୀ। ତାରି ଭିତରେ କିଏ ବ୍ରହ୍ମଙ୍କୁ ଉପାସନା କଲା, ସେ ବ୍ରାହ୍ମଣ ହେଲା। କିଏ ଯୁଦ୍ଧ କଲା, ସେ କ୍ଷତ୍ରିୟ ହେଲା। ଯିଏ ବାଣିଜ୍ୟ କଲା, ସେ ବୈଶ୍ୟ ହେଲା। ଯିଏ ସେବା କଲା, ସେ ଶୂଦ୍ର ହେଲା। ଇଏ ଚାରୋଟି ଜାତି ଭିତରେ ଆମେ ଆବଦ୍ଧ ନୁହେଁ। ଏଠି ଅନ୍ଧବିଶ୍ୱାସକୁ ଦୂରେଇ ଦିଅ, ଜାତିବାଦକୁ ନେଇ ଆଦୌ ରାଜନୀତି କରନା। ଏଠି ସମସ୍ତେ ସମାନ। ଏବଂ ତଳେ ଆମେ ଗୋଟିଏ ଶପଥ ନେବା, ମଦ୍ୟ ମାଦକ ଛାଡ଼ିବା, ବୃକ୍ଷ ଜଙ୍ଗଲକୁ ସୁରକ୍ଷା ଦେବା, ଅନ୍ଧବିଶ୍ୱାସକୁ ଆମେ ଦୂରେଇ ଦେବା। ଏଇ ଅନ୍ଧବିଶ୍ୱାସ, ଏହିସବୁ କଥା ପାଇଁ ଆଜି ଆମେ ଦୁର୍ବଳ ମନେ କରୁଛୁ। ମୋ କଥାଟି ଶେଷ ପୂର୍ବରୁ ପବିତ୍ର ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଅଧିବାସୀମାନଙ୍କୁ ମୁଁ ହାତ ଯୋଡ଼ି ମୋ ପ୍ରିୟ ଦେଶ, ଯାହାକୁ ସୁନାର ଭାରତ ବୋଲି କୁହାଯାଏ, ମୁଁ ସେହି ସ୍ୱର୍ଣ୍ଣପଶୁ ଭାରତ ମାତାକୁ
ଏବଂ ବିଶ୍ୱବନ୍ଦ୍ୟ ଉତ୍କଳର ସେଇ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଣାମ ଜଣାଉଛି। ଆଉ ପିଲାମାନଙ୍କୁ ମୁଁ ବିଶେଷ ଭାବରେ ନିବେଦନ କରୁଛି, ମଦ୍ୟ ମାଦକକୁ ଛାଡ଼ି ତୁମେ ରାଷ୍ଟ୍ରବାଦୀ ହୁଅ, ପରିବାରକୁ ଗଠନ କର ଏବଂ ନିଜେ ଦୁର୍ନୀତି କ'ଣ ସୁନୀତି କ'ଣ ସେଥିପାଇଁ ସଚେତନ ହୁଅ। ତେଣୁ ଆପଣମାନେ ବହୁତ ଆପଣମାନଙ୍କୁ ସାଧୁବାଦ ମୁଁ ଦେଉଛି। ଆପଣ ଲକ୍ଷ୍ମଣ ନାୟକଙ୍କ ଭଳି ଜଣେ ବୀର ମହାତ୍ମା, ତାଙ୍କୁ ଆମେ ଖାଲି ବୀର କହିଲେ ହେବ ନାହିଁ, ସଂଗ୍ରାମୀ କହିଲେ ହେବ ନାହିଁ, ସିଏ ମଧ୍ୟ ଜଣେ ଇଏ ଯୁଗର ହନୁମାନ। ଏଇ ବୀର ମହାତ୍ମାଙ୍କ ମୂର୍ତ୍ତି ଆଜି ଆପଣମାନେ ପ୍ରତିଷ୍ଠା କରିଛନ୍ତି। ଆପଣମାନଙ୍କୁ ଶତବାର ସାଧୁବାଦ ଜଣାଉଛି। ମୁଁ ସମୟ ପାଇଲେ ଦର୍ଶନକୁ ମଧ୍ୟ ଯିବି। ଏତିକି କହି ମୋର କଥା ଶେଷ କଲି। ନମସ୍କାର। କହିଲ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା କରକମଳରେ ଆଜି ଆମ କଲେଜରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ମନ୍ଦିର ପ୍ରତିଷ୍ଠା କରାଗଲା ସୁନ୍ଦର ଭାବରେ। ଯେ ଆଗରେ ଟିକେ ଛୋଟ ଥିଲା, ଏବେ ଟିକେ ବଡ଼ କରାଯାଇଛି, ସୁନ୍ଦର ଭାବରେ କରାଯାଇଛି। ଆଗରେ ଯେମିତି ଫୁଲମାଳ ଧୂପ ଦୀପ ଦେଇ ପୂଜା କରୁଥିଲେ ଆମର କଲେଜର ଝିଅମାନେ, ତ ଆହୁରି ଅଧିକ ସୁନ୍ଦର ହେଇଛି। ତ ସବୁ ଆସିକି ମୁଣ୍ଡିଆ ମାରିକି ସମସ୍ତେ କଲେଜ ଭିତରକୁ ଯିବେ, ତ ଖୁସି ହେଇକି ସମସ୍ତେ ପଢ଼ାପଢ଼ି କରିବେ ମନ ଧ୍ୟାନ ଦେଇକି। ଯେ ସେ ଥିଲେ ଆମର ମାଟିର ଗୌରବ, ଜାତିର ଗାନ୍ଧୀ। ଆଉ ନିଜ ଘରରେ ଚାଲିବା, ଯେତିକି ଆମର କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ତେନ୍ତୁଳି ଗୁମାରେ ହେଇଥିଲା। ତାଙ୍କ ସାହସୀ ହେବା ଓ ଆଗକୁ ବଢ଼ିବା। ଆଉ ଏଇ ମନ୍ଦିର ପ୍ରତିଷ୍ଠା କରିବାକୁ ଯେଉଁମାନେ ଆମକୁ ସାହାଯ୍ୟ କଲେ ତାଙ୍କୁ ଅଶେଷ ଧନ୍ୟବାଦ କଲେଜ ତରଫରୁ ଓ ସମସ୍ତଙ୍କର ପ୍ରଣାମ। ଏତିକି ମୋର ବକ୍ତବ୍ୟ। କୁହନ୍ତୁ। କଲେଜରେ ଏଇ ଯେଉଁ ଲକ୍ଷ୍ମଣ ନାୟକଙ୍କର ପ୍ରତିଷ୍ଠା କରିବା ପାଇଁ ଆମେ ଆପଣଙ୍କ କରକମଳରେ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ବିଶେଷ କରି ଆମର ଏଡିଏମ୍ ସାର୍ ବହୁତ ଇଣ୍ଟରେଷ୍ଟ ନେଇଥିଲେ। ସାର୍ଙ୍କର ପ୍ରଚେଷ୍ଟା ଆଉ ଅନ୍ୟମାନଙ୍କର ସାହାଯ୍ୟରେ ମନ୍ଦିରଟି ହେଇପାରିଛି। ତ ଆମର ବରପୁତ୍ର ଲକ୍ଷ୍ମଣ ନାୟକ ମାଲକାନଗିରିର ବରପୁତ୍ର ଯେଉଁ ତ୍ୟାଗ ଦେଇଛନ୍ତି, ସେ ତ ବହୁତ ଜଣେ ମହାନ ମହିଷୀ ପୁରୁଷ ଥିଲେ, ମହାନ ପୁରୁଷ ଥିଲେ। ଏବଂ ତାଙ୍କର ଯେଉଁ ଚେଷ୍ଟା ବା ତାଙ୍କର ଯେଉଁ ତ୍ୟାଗ, ସେଇଟା ତ ସାଧାରଣ ମଣିଷ କରିପାରିବେନି। ତ ସାର୍ ଆମକୁ ତ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ ଏବଂ ତାଙ୍କ ପାଇଁ ଗୋଟେ ମନ୍ଦିର କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବାବାଙ୍କ ମାର୍ଗଦର୍ଶନରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଉ ଆପଣଙ୍କର କରକମଳରେ ଏହା ପ୍ରତିଷ୍ଠା କରାଯାଇଥିବାରୁ ଆପଣଙ୍କୁ ବି ପ୍ରଣାମ ଏବଂ ଅନ୍ୟମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ କଲେଜରେ ଏଇଟା ସ୍ପେସିଆଲି ଆମ କଲେଜରେ ହେଇଥିବାରୁ ପ୍ରଶାସନ ବି ସମସ୍ତେ ଆସନ୍ତି, ଏଇଠି ଇନାଗୁରେସନ୍ କରନ୍ତି ଏବଂ ତାଙ୍କ ଜନ୍ମଦିନ କ'ଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ଇଏରେ ପ୍ରୋଗ୍ରାମରେ ଆମର ଆସିକି ଉଦ୍ଘାଟନ କରିଥାନ୍ତି, ପ୍ରତ୍ୟେକ ଇଏରେ ମାନେ ସେଲିବ୍ରେସନ୍ କରିଥାନ୍ତି ଆମର। ତ ଏବେ ମନ୍ଦିର ହେଇଯିବାରୁ ଆଉଥରେ ଭଲ ଭାବରେ ଏହା ହେଇପାରିଲା। ଆଗରୁ ପିଲାମାନେ ଫୁଲମାଳ ଦେଇକି ପୂଜା କରୁଥିଲେ,
फूलमाल दीप धूप देकी पूजा करुथिले एवं यह बहुत सुंदर भाबरे मंदिर होई गेला ओहे तो एटा ओडिसा रे फास्ट आउ माटिले भी होची तो एथि पय बहुत धन्यवाद जणाउछु। विश्वप्रेमी बाबा बलियांको जो करकमल रे बा मार्गदर्शन रे मालकानगिरी रो जो महिला महाविद्यालय रे आज लक्ष्मण नायकंकर प्रतिमूर्ति बा एक मंदिर उद्घाटन बाबांको द्वारा ही संभव हो पारिछि। तापई मालकानगिरी वासी बहुत माने आनंदित एवं एक खुशीर विषय जे बहुत स्टूडेंट्स कहूले खुशीर जो रिएक्शन रे से कहूले महात्मा गांधी भली से जड़े गांधी थिले मु कहबी से गांधी नथिले से सुभाष चंद्र बोस थिले से गुली की भी खातिर करनुथिले मुंड नुआई नथिले ब्रिटिश जेतेबेले शासन करुथुला से भली जड़े नेता मालकानगिरी रे जन्म ग्रहण करथिले सेति पई मालकानगिरी आज विश्व दरबार रे परिचित लक्ष्मण नायक से जो उद्यम बाबा बलिया करिसंती जो विश्वप्रेमी से जो कहूले जाति को नहीं कि राजनीति करंतु नहीं एई भली लोक बहुत जोग जन्मा पुरुष मु कहबी बाबा बलिया तांकर जो चिंतन निश्चित भाव में भारतर नूतन पीढ़ी को ताकू माने दिग्दर्शन दब एवं एई भली जो प्रयास बाबा जारी रखिछंती तार जो ज्वलंत उदाहरण आज आम गहन रे अतिरिक्त जिलापाल तांकर मार्गदर्शन रे सारंक मार्गदर्शन रे से मध्य विभिन्न समाज रो जो उन्नतिमूलक कार्य आज लिप्त अछंती से उदाहरण सृष्टि करचंती बाबा बलियांकर जो मार्गदर्शन रे सारंकर जो महत्व कार्य पाई आज मालकानगिरी से परिचित अछंती हमर अतिरिक्त जिलापाल सोमनाथ प्रधान सार मु एई भली बाबा बलियांकर जो उद्बोधन बा जो वार्ता देइचंती वसुध कुटुंबकम जो समस्त आमे जो मिलीमिशि रहिबा भारत रे जाति को नहीं कि राजनीति करवा नहीं एवं बहुत जो महत्व बाणी देइचंती निश्चित भाव में नूतन पीढ़ी पाई ता एक आगु को जीवार माध्यम हो एति कहि मोर वक्तव्य शेष करूछि को अशेष अशेष धन्यवाद। मालकानगिरी माटीर स्वाभिमान गर्व गौरव शहीद लक्ष्मण नायकंकर एक प्रतिमूर्ति आज मालकानगिरी जिला महिला महाविद्यालय रे आपणक मार्गदर्शन रे एवं स्थानीय अतिरिक्त जिलापाल महोदयंकर तत्वावधान रे एते सुंदर मंदिरटी प्रतिष्ठा होईछि। यह निश्चित भाव में आगामी दिन में समस्त को प्रेरणा करिवो जे स्वाधीनता संग्रामी माननकु आमे केमिति भली भाव में भक्तिपूत श्रद्धांजलि देवा सेमानक पई सम्मान रखिबा एवं मु जेहेतु निजे मध्य गोटे अनुष्ठान सहित जड़ित अच्छी जीवन में चेष्टा करूँ आपणक मार्गदर्शन रे आमे मध्य एमिति किछि समाज पई किछि भल कार्य करिबारे निजको नियोजित करूँ। आपणकर आज जो उद्बोधन देइछंती या केवल मालकानगिरी नुह केवल अविभक्त कोरापुट जिला नुह समग्र देशवासी को निश्चित भाव में प्रेरित करिवो देशप्रेमी एवं स्वाधीनता संग्रामी माननकु सबु बेले आमे श्रद्धांजलि एवं सम्मान देवा पई बाबा आपनको अशेष अशेष धन्यवाद नमस्कार। आज ये भव्य कार्यक्रम आपन उपस्थित आपन करकमल शहीद लक्ष्मण नायक मेमोरियल टेम्पल सब उन्नतन हो जाए आपंकर जो महत् बाणी समाज देश समस्त को प्रभावित कर तेणु ये उपलक्षे आपण को शत शत धन्यवाद। आ उपस्थित सांबादिक बंधु भद्रमंडली मोर समस्त सहकर्मी छात्र छात्री अतिरिक्त जिलापाल समस्त को अनुष्ठान तरफ अशेष अशेष धन्यवाद नमस्कार। आज कार्यक्रम परिसमाप्ति घोषणा करुछि। मंदिर करा जाउछि कोटी कोटी टंकार मंदिर गढ़ा होउछि किंतु जो मानक पाई आज आमे मंदिर निर्भीक भाव तैयारी करूछु विभिन्न देवादेवी को नहीं पूजा करूछु किंतु सेमानक पई से मानक पई किछि करा जाउनी सेमाने कोटी रास्ता कड़े कोटी गोटे फूल उद्यान एमती रखा जाइछि किंतु आपण माने जो साधु उद्यम करिसंती मु कॉलेज रो समस्त कर्मकर्ता एवं आमर से अंचल समस्त कर्मकर्ता मानकु दाता मानकु दर्शनार्थी मानकु
ସମସ୍ତଙ୍କୁ ମୁଁ शुभेच्छा दौची आज जड़े संग्रामी पुरुषों ପାଇଁ आज गोटे मंदिर गोटे भारत वर्ष प्रथम हो मालकानगिरी जन्मगला ये हूँ प्रकृत में माल्यवंत गिरी।